ହାଏ ହ୍ୟାଲୋ ନମସ୍କାର ମୁଁ ଜିଏସ୍ ୱେଲକମ୍ କରୁଛି ମୋ କୁମ୍ଭାରଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣଙ୍କ ସାମ୍ନାରେ ଥିବା ଅତିଥି ଜଣକ ହେଉଛନ୍ତି କ୍ରିଷ୍ଣା, ଯିଏକି ଗଞ୍ଜାମ ଜିଲ୍ଲାରୁ ଅଛନ୍ତି। ତ ବିଗତ 4 ବର୍ଷ ଧରି ସେ ଯୁବକ ସଂଘର ସଭାପତି ଥିଲେ। ତ ଆଗାମୀ ଦିନରେ ଯେତେବେଳେ ଇଲେକ୍ସନ୍ ଆସୁଛି ତ ସେଇ ନେଇ ଆମେ କିଛି ପଚାରି ବୁଝିବା କ୍ରିଷ୍ଣାଙ୍କୁ। ତ ଚାଲନ୍ତୁ କ୍ରିଷ୍ଣା, ଆଗାମୀ ଦିନରେ ଯେତେବେଳେ ଇଲେକ୍ସନ୍ ଆସୁଛି ତ ୟାକୁ ନେଇ ଆପଣ କ'ଣ କହିବେ? ପ୍ରଥମେ ତ ମୋର ସମସ୍ତେ ଯେତିକ ଦେଖୁଛନ୍ତି ଭିଡ଼ିଓ, ଭାଇ ଏବଂ ଦାଦା ଖୁଡ଼ି ମଉସା ପିଉସୀ ଅବା ଅଧିକ ତ ମୁଁ ମନେ ରଖେ ନା, ସମସ୍ତିକି ମୋର ଛାତ ଉପରେ ବସିଥିବା ପ୍ରଣାମ ଏବଂ ମୋ ପାଖରେ ବସିଥିବା ମୋ ଭାଇ ବା ଯିଏ ହେଉଛି ହଉ, ଆଜି ମୁଁ ଯେଉଁ ଇଲେକ୍ସନ୍ କଥା କହିଲେ ଆପଣ, ମୁଁ ଯେଉଁ କହିବାକୁ ଚାହୁଁଛି ଇଲେକ୍ସନ୍ କଥା, ସେ ଇଲେକ୍ସନ୍ ଏଡ଼ି ଟିକେଟ୍ ହୋଇଥାଏ, ଏଡ଼ିକି ଟିକେଟ୍ ଆପଣ ଦେଖିପାରୁଛନ୍ତି, ଏଡ଼ି ଟିକେଟ୍ ହୋଇଥାଏ, ଏଡ଼ିକି ଟିକେଟ୍। ତ ଆପଣ ଦୂରରୁ ଦେଖେଇଲେ ବି ଲୋକ ଜାଣିପାରିବେ? ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଡ଼ି ଟିକେଟ୍ ମୁଁ ହୋଇଥାଏ, ସେତେବେଳେ ତ ପେଣ୍ଟ ସାର୍ଟ ସିଷ୍ଟମ୍ ଏତେ ନଥିଲା, ସେତେବେଳେ ପତର ସିଷ୍ଟମ୍ ଥିଲା। ଆପଣ ଖାରସେନା ପତର ଦେଖିଛନ୍ତି? ତ ଦେଖିଛି ମଧ୍ୟ ଖାରସେନା ପତର, କାହିଁକିନା ଏବେ ଲୋ ପାଇଗଲାଣି ସେ ପତର, ଆଗେ ଥିଲା। ସେ ସମୟରେ ଆମେ ଯେତେବେଳେ, ମୁଁ ତ ବହୁତ ପଢ଼ିଛି, ମୁଁ ବହୁତ ପଢ଼ିଛି କିନ୍ତୁ ସ୍କୁଲକୁ ଯାଇନି, ବାରଣ୍ଡାରୁ ପଳେଇ ଆସିଛି। ଆପଣ ପଢ଼ିଛି ତ ଆଉ ଥରେ ପୁଣି କହୁଛନ୍ତି ଆପଣ ବାରଣ୍ଡାରୁ ପଳେଇ ଆସିଛି, ତ ଏଇନେ ମୁଁ କିଛି ବୁଝିପାରିଲିନି, ଆପଣ କ'ଣ କହିବେ ଦର୍ଶକମାନଙ୍କୁ କ'ଣ କହିବେ? ନାଇଁ ନାଇଁ, ସେତେବେଳେ ଆପଣଙ୍କ ପାଖରେ ବସି ଯେତେବେଳେ ମୁଁ ନିଜେ ବୁଝିପାରୁନି ତ ଦର୍ଶକ କେମିତି ବୁଝିପାରୁଥିବେ ଆପଣ? ହଁ ସେଇଟା ମୁଁ ବୁଝିପାରୁନି, ଦର୍ଶକ ମୁଁ କେମିତି ବୁଝେଇବି? ତ ବୁଝିଲା ପରେ କହିଲେ ତ ଦର୍ଶକ ବୁଝିବେ। ସେତେବେଳେ କ'ଣ ଥିଲା ଏବର ସ୍କୁଲରେ କ'ଣ, ସେତେବେଳେ ଏତେ ସିଷ୍ଟମ୍ ନଥିଲା ସ୍କୁଲରେ, ଟିଣ 2 ଖଣ୍ଡ ଗଡ଼ିଥାଏ, ସାର୍ ଆସିବେ ଘଣ୍ଟବେଳକୁ, ଘଣ୍ଟବେଳକୁ ଆସିକରି ସାର୍ କ'ଣ କରିବେ, ରାତିଟି ଯାହା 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 ତାଙ୍କ କାର୍ଯ୍ୟ ସାରିଥିବେ, ଦିନବେଳେ ଆସିଲେ ଏଇଠି ତାଙ୍କର ନିଦ୍ରା ପୂରଣ କରିବେ। ତାଙ୍କ ନିଦ୍ରା ଭିତରେ ଆମେ ମଧ୍ୟ ହେଲା, ଆମ ନିଦ୍ରା ପୂରଣ କରିଦେବୁ, ସେଥିରେ କିଛି ନାହିଁ। ଯୋଗୁଁ ସ୍କୁଲ କଥା ମୁଁ କିଛି କହିବି। ଶୁଣନ୍ତୁ କ୍ରିଷ୍ଣା, ଗୋଟେ କଥା ମୁଁ ବୁଝିପାରିଲିନି, ଆପଣ ନିଦ୍ରା ପୂରଣ କରିବାକୁ ଯାଆନ୍ତି ସ୍କୁଲ ନା ମାନେ ଆପଣଙ୍କର ଯିଏ ଶିକ୍ଷକ ସେମାନେ ନିଦ୍ରା ପୂରଣ କରିବାକୁ ଯାଆନ୍ତି ସ୍କୁଲ? ନାଇଁ ନାଇଁ, ଆମେ ଉଭୟ ଦୁଇଙ୍କୁ ମାନେ ଆମେ ସମସ୍ତେ ଆମ ନିଜ ନିଜ ମତୁଆଲ ଥିଲୁ ସେଇଠି। ତ ମୁଁ ବହୁତ ପଢ଼ିଯାଇଥିଲି, ଏତେ ମୁଁ ପଢ଼ିଯାଇଥିଲି ମାନେ ମୋର ସାର୍ଟିଫିକେଟ୍ରେ ମୋର ଜଣେ ଭାଇନା ବୋଲି ଜଣେ ଜଇଁ ବୋଲି ଜଣେ ଥିଲା, ଭେଣେଇମି ତ ଆପଣ ଜାଣିଥିବେ, ଭେଣେଇ ବୋଲି ଜଣେ ଥିଲେ। ତ ମୁଁ ତାଙ୍କୁ 2 ଥର କହିଲି, ମୁଁ କହିଲି କୌଣସି ସଫ୍ଟୱେର୍ କମ୍ପାନୀ ଅଛି ହେଲେ ମୋତେ କୁହନ୍ତୁ, ମୁଁ ସେଠାରେ ଜବ୍ କରିବାକୁ ଚାହେଁ। ତ ତାଙ୍କେ ମୋତେ କହିଥିଲେ ଗୋଟେ ଥର ଯେ ତୁ ସଫ୍ଟୱେର୍ କମ୍ପାନୀରେ କ'ଣ ଚାକିରି କରିବୁ, ମୋତେ ତାଙ୍କେ ଏଇ କଥା କହିଥିଲେ। ତା ମଧ୍ୟ ବି ମୁଁ ଟିକେ ରିଆକ୍ସନ୍ ନେଇଥିଲି, ଭାବିଲି ମୁଁ ପିଲାଦିନେ ନିଦ୍ରା ଭଗନ କଲି, ଅଧିକ ନିଦ୍ରା କଲି, ସେଇ ଭିତରେ ମୁଁ ଯଦି ପଢ଼ାପଢ଼ି କରିଥିଲି ଏଥିଯୋଗୁଁ ମୁଁ କିଛି ଦିନେ ମୁଁ କ'ଣ ହୋଇଥାଏ ନା ଗୋଟେ ଟାୱେଲ୍ଟେ ପିନ୍ଧିକିରି, ଆଜି ମଧ୍ୟ ଟାୱେଲ୍ ପିନ୍ଧିକିରି ଆସିଛି, ପରେ ଦେଖେଇବି ଆପଣଙ୍କୁ, କାହିଁକିନା ବ୍ୟସ୍ତରେ ଆପଣ ଫୋନ୍ କଲେ ମୁଁ ପଳେଇ ଆସିଲି, କାହିଁକିନା ଟିକେ ହଡ଼ିଶା ହେଇକି ଥିଲି ତ କେହି ମାନେ ମୋତେ ଡାକି ନଥିଲା ଆଜି ବନ୍ଦ ହେଲେ ସେମାନେ ଆସିବାକୁ ମାନେ ଏକ୍ସାଇଟେଡ଼୍ ଥିଲେ ଆପଣ? ତ ମୁଁ ଇଂଲିଶ କହିବିନି କାହିଁକିନା ଓଡ଼ିଆ, ମୁଁ ତ ଓଡ଼ିଆ, ମୋ ଜନ୍ମ ଓଡ଼ିଆ, ମୋ ମାଟି ଓଡ଼ିଆ, ମୁଁ ଓଡ଼ିଆ, ମୋ ସାର୍ଟ ପ୍ୟାଣ୍ଟ ମୋ ଡ୍ରେସ୍ ହେଲେ ଓଡ଼ିଆ। ଆପଣଙ୍କର ସବୁ ଓଡ଼ିଆ? ସବୁ ଓଡ଼ିଆ, ଆପଣ ଦେଖିପାରୁଥିବେ ତେଲ ଓଡ଼ିଆ, ସବୁ ଓଡ଼ିଆ, କାହିଁକିନା ମୁଁ ଆପଣ ଦେଖିପାରୁଛନ୍ତି ମୋ ହେୟାର କଟିଙ୍ଗି ବର୍ତ୍ତମାନ ଏବର ପିରିୟଡ଼ରେ ଲକ୍ଡାଉନ୍ରେ କେହି ମୋତେ ଟଙ୍କାଟେ ଦେଲେନି, ମୁଁ ଆଜି ପର୍ଯ୍ୟନ୍ତ ବାଳ କାଟିନି କି ସେଭିଂ ହେଇନି କିଛି ନାହିଁ। ଆମେ ଦେଖିପାରୁଛୁ ତ ଜଣଙ୍କ ବି ଦେଖିପାରୁଥିବେ ଆପଣ କ୍ୟାମେରା ସାମ୍ନାରେ ଅଛନ୍ତି ଯେତେବେଳେ। ଏହେତୁ ଆପଣ କେଉଁଠି ପଚାରିଥିଲେ, କେଉଁ କଥା ପଚାରିଲେ ଆପଣ? ତ ଏଇ ତ ଥିଲା ଆପଣଙ୍କ ସ୍କୁଲ ବେଳର କଥା, ମୁଁ ଆପଣଙ୍କୁ କହିଥିଲି କି ଆପଣ ଇଲେକ୍ସନ୍ ବିଷୟରେ, ଆପଣ ଯେହେତୁ ବିଗତ 2-4 ବର୍ଷ ହେଲା ଆପଣ ସଭାପତି ଥିଲେ ଇଲେକ୍ସନ୍କୁ ନେଇ, ତ ଯେତେବେଳେ ଆଗକୁ ଇଲେକ୍ସନ୍ ଆସୁଛି ତ ଏଇ ନେଇ ଆପଣ ଲୋକଙ୍କୁ କ'ଣ ସଚେତନ କରିବା ପାଇଁ ଚାହିଁବେ? ନାଇଁ ନାଇଁ, ସଚେତନ ତ ସମସ୍ତଙ୍କୁ କରିବାକୁ ଚାହେଁ, କିନ୍ତୁ କିଏ ଭିତରେ କିଏ ମଧ୍ୟ ହେଲେ ସଚେତନ ହେବାକୁ ଚେଷ୍ଟା କରୁନାହାନ୍ତି ସମସ୍ତେ, ପ୍ରାୟ ଆପଣ ଦେଖୁଥିବେ ଟିକେ ମାହାଳିଆ ଡାଲମା ଭାତ ଖାଇଲା ତ ମନ୍ଦିରରେ ଆସିଲା ବେଳେ ମୁଁ ପଳେଇ ଆସିଲି ଟିକେ ଖାଇକିରି, ଗ୍ୟାଷ୍ଟିକ ହେଇଛି, ଥଣ୍ଡା ପଣ୍ଡା ସିଷ୍ଟମ୍ କ'ଣ ଅଛି କି ଆପଣଙ୍କର? ଏଠି ଆମେ ଆପଣ ଏବେ ସ୍ଟୁଡ଼ିଓ ରଖନ୍ତୁ, ଦେଇପାରିବୁ ନାହିଁ ଏବେ ଗୋଟିଏ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି,
ତ ଆପଣ ଷ୍ଟୁଡ଼ିଓ ଭେରି ନାଇସ୍, ଭେରି ହରା ଭରା ଜଙ୍ଗଲ ହେଇଛି ପତର। ଶୁଣନ୍ତୁ, ଯେହେତୁ ଏବେ ଖରା ପ୍ରବଳ ସେଥିପାଇଁ ଆମେ ବାଧ୍ୟ ହେଲୁ କି ଛାତ ଉପରେ ଆପଣଙ୍କ ଇଣ୍ଟରଡକ୍ସନ ନା ପାଇଁ। ନୋ ନୋ ପ୍ରୋବ୍ଲେମ, ତ ସେଥିପାଇଁ ଆଇ ଏମ୍ ଫାଇନ୍, ଆଇ ଏମ୍ ଫାଇନ୍, ନଟ୍ ପ୍ରୋବ୍ଲେମ। ମୁଁ କହିଥିଲି କଥାଟା କାହିଁକିନା ମୋତେ ବହୁତ ଆପଣଙ୍କ ପରିବେଶ, ଆପଣ ସବୁ ମୋତେ ଭଲ ଲାଗିଲା। ତ ଆପଣଙ୍କର ଯେମିତି ସବୁ ଓଡ଼ିଆ, ଆମର ମଧ୍ୟ ସବୁ ଓଡ଼ିଆ, ଲୋକ ଓଡ଼ିଆ, ଆମ ଜାଗା ଓଡ଼ିଆ, ଆମ ଛାତ ଓଡ଼ିଆ, ଆମର ସବୁ ଓଡ଼ିଆ। ସେଇଟା ମୁଁ ଆସିଲା ସେ ଆପଣଙ୍କ ଗେଟ୍ ହଲ୍ ଦେଖିଲି ଓଡ଼ିଆ ଟାଠି ଲାଗିଛି ଗୋଟେ, ସବୁ ଦେଖିଲି। ତ ଆପଣ କେଉଁଠୁ ପଚାରିଲେ ମୋତେ ଇଲେକ୍ସନ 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 ନେଇ ଆପଣ ଜନତାକୁ କ'ଣ କହିବାକୁ ଚାହିଁବେ? ଇଲେକ୍ସନ ନେଇ କେଉଁଠୁ? ତ 2 ବର୍ଷ ହେଲା ଆପଣ ସଭାପତି ଥିଲେ ଯେତେବେଳେ, ସେ ଟାଇମ୍ରେ କେମିତି ଥିଲା? ତ ଏବେ ଯେତେବେଳେ ଇଲେକ୍ସନ ଆସୁଛି, ଏଇ ଟାଇମ୍ରେ କେମିତି ରହିବ, କ'ଣ ରହିବ, ସେ ନେଇ ଆମେ ଆପଣଙ୍କୁ ପଚାରି ବୁଝିବୁ। ନାଇଁ, ପ୍ରଥମେ ତ ଆପଣ ଦେଖିଥିବେ କାହା, ମୁଁ ବ୍ରିଟିଶ ଅମଳର କଥା କହୁଛି, ସେ ଅମଳର କଥା ମୁଁ କହୁଛି। ମୋତେ ତ ବର୍ତ୍ତମାନ ଏବେ 21.5 ହେଇଗଲା। ବର୍ତ୍ତମାନ ମୋତେ 19 ଚାଲିବ। ତ ମୁଁ ଫାର୍ଷ୍ଟରେ ଏଣ୍ଟ୍ରି କେମିତି କଲି ଇଲେକ୍ସନ୍ ଭିତରକୁ? ଦିନେ ମୁଁ ସ୍କୁଲ ପାଠ ଛାଡ଼ି ଦେଇ ମୁଁ ଭେଣୀଙ୍କ କଥା କହିଲି, ଏମିତି କହିସାରିଲା ପରେ ମୁଁ ମୁମ୍ବାଇ ଯାଇଥିଲି। ମୁମ୍ବାଇରେ ହିରୋ ରୋଲ୍ କରିବା ବହୁତ ଟ୍ରାଏ କଲି, ସେଇଠି ମଧ୍ୟ ପଲିଟିକ୍ସ ଇଲେକ୍ସନ୍ ଭିତରେ ଏମିତି ମାତିବାକୁ ଚେଷ୍ଟା କଲି, ହେଲେ ମଧ୍ୟ ମୋତେ ସେଇଠି କିଛି ଜାଗା ମିଳିଲାନି। ଏଥିଯୋଗୁଁ ମୁଁ ଭାବିଲି ଯେ ମୁଁ ଓଡ଼ିଆ, ମୋ ଜାତି ଓଡ଼ିଆ, ମୋର ସବୁ ଓଡ଼ିଆ, ମୋ ସାର୍ଟ ପ୍ୟାଣ୍ଟ ଓଡ଼ିଆ, ଆପଣ ଦେଖିପାରୁଥିବେ ମୋ ବାଳ ବି ଓଡ଼ିଆ, ଦେଖିପାରୁଥିବେ ନିଜେ ଦେଖିପାରୁଥିବେ, ଆପଣ ଦେଖିପାରୁଛନ୍ତି ତ? ହଁ, ଆମେ ଦେଖିପାରୁଛୁ, ଜନତା ବି ଦେଖିପାରୁଥିବେ ତମର ସବୁ ଓଡ଼ିଆ। ଆପଣ ପ୍ରଥମରୁ କହିସାରିଛନ୍ତି ଆପଣଙ୍କର ସବୁ ଓଡ଼ିଆ, ତ ଏ ନେଇ ବାରମ୍ବାର ମାନେ ପରିଚୟ କରିବାଟା ଦରକାର ନୁହଁ। ତ ଆପଣ ଜାରି ରଖନ୍ତୁ ଆପଣଙ୍କର ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି। ଠିକ୍ ଅଛି, ତ ମୁଁ ଦିନେ କ'ଣ ହୋଇଥାଏ, ମୁମ୍ବାଇରୁ ଫେରିଥାଏ, ଘରକୁ ଆସେ, ଡାଲମା ଭାତ ଟିକେ ହେଇଥାଏ, ତ ତା ସାଥିରେ କଞ୍ଚା ଲେମ୍ବୁ ଲୁଣ ଟିକେ, କଞ୍ଚା ଲଙ୍କା ଲେମ୍ବୁ ଲୁଣ ଟିକେ ହୋଇଥାଏ, ତା ସାଙ୍ଗକୁ ବିଲେତି ଆଳୁ, ଆପଣ ଜାଣିଥିବେ ବିଲେତି ଆଳୁ, ଜାଣିଛନ୍ତି କି? ହଁ, ମୁଁ ତ ଜାଣିଛି, ଯେହେତୁ ଓଡ଼ିଆ ମୁଁ ସବୁ ଜାଣିଛି ବିଲେତି ଆଳୁ। ଆପଣ ବି ଓଡ଼ିଆ, ମୁଁ ଜାଣିଛି ଆପଣ ଓଡ଼ିଆ, ଆପଣ ଏତେ ଥର କହିବା ଦରକାର ନାହିଁ, ଆପଣ ଗୋଟେ ଥର କହିଲେ ବାସ୍। ତମେ ଆଳୁ ଭଜା ଖାଇ କ'ଣ କରିଥାଏ? ଆମର ପୋଖରୀ ଗୋଟେ ଥାଏ, 2-3 ପୋଖରୀ ଥାଏ, ମୁଁ ଗୋଟେ ପୋଖରୀ ସବୁବେଳେ ପସନ୍ଦ କରେ। ସେ ପୋଖରୀକି ମୁଁ ମାନେ ମୁଁ ଏମିତି ବହୁତ ଦେଗାରେ ଯାଉଥାଏ। ମୋର ଗୋଟେ ଦାଦା, ତାଙ୍କେ ମଧ୍ୟ ମୁଁ ତ ଛୋଟ ହୋଇଥାଏ ସେତେବେଳେ, ମୁଁ ଇଲେକ୍ସନ୍ ବିଷୟରେ ଅଧା ଜାଣିଲିନି, କିନ୍ତୁ ସେତେ ମୁଁ ଜାଣିନି, ହେଲେ ସେତେ କ୍ଲିଅର୍ ହେଇନଥିଲି, ମାନେ ସେତେ ମୁଁ ମାନେ ଏତା ହେଇନଥିଲି, ପ୍ରାକ୍ଟିସ୍ ମୋର ସେତେ ନଥିଲା, କ'ଣ କେଉଁ ଜାଗାରେ କିନ୍ କଲେ କ'ଣ ସେତେ ନଥିଲା। ମୋ ଦାଦା ପୁଣି ମୋତେ ଡାକିଲେ, ମୋତେ ବହୁତ ଜୋର ସେ ମାନେ ଅଶ୍ଳୀଳ କଥା ମୁଁ କହିପାରିବିନି ସେ ଟାଇମ୍ରେ, ମୋତେ ଅଶ୍ଳୀଳ ଟାଇମ୍ ଅଶ୍ଳୀଳ କାମ ମୁଁ ଯିବାକୁ ଚେଷ୍ଟା କରୁଥାଏ, କିନ୍ତୁ ଦାଦା ଡାକିଥାଏ, ଏଥିଯୋଗୁଁ ମୁଁ ଆସୁଥାଏ। ପୁଣି ଦାଦା ଆସିକି ପଚାରିଥାଏ, ମୁଁ କ'ଣ କରୁଛ, ତମେ କୁଆଡ଼େ ଯାଉଛ? ଦାଦା ନମସ୍କାର କହିଲି, ଗୋଟେ ମୁମ୍ବାଇରୁ ଫେରିଛି, ତମ ନମସ୍କାର ଗୋଟେ କହିଲି କଥା, ଦାଦା ନମସ୍କାର। ତ ଦାଦା ମୋତେ କହିଲେ, ଆରେ କ'ଣ ମୁମ୍ବାଇ ଯାଇଥିଲୁ କ'ଣ ସଫ୍ଟୱେର୍ କମ୍ପାନୀ? ତ ମୁଁ ଯାଇଥିଲି ମୁମ୍ବାଇ, ତ ସେଇଠି ମୋତେ ଇଣ୍ଟରଡ୍ୟୁସ୍କୁ ଡାକିଲେ, ମୋର ଯେତେବେଳେ ଏତେ ନେଲା ଭିତରେ, ତ ମୋତେ ପଚାରିଲେ ଆପଣ କ'ଣ ପଢ଼ୁଛନ୍ତି? ତ ମୁଁ କହିଲି ମୁଁ ମେଟ୍ରିକ୍ ପାସ୍ କରିନି, ଫେଲ୍ କରିଛି। ତ ଆପଣ ତାଙ୍କେ ସାର୍ଟିଫିକେଟ୍ ଦେଖିଲା ପରେ ତାଙ୍କେ ନିଜେ ବୁଝିଗଲେ ଯେ, ତାଙ୍କେ କହିଲେ ଯେ ନିଜେ ତମେ ତ ହୁଡ଼ା ତଳେ ମେଟ୍ରିକ୍ ହୁଡ଼ା ତଳେ 7 ଥର ହାମୁଡ଼ି, କ'ଣ ଚାକିରି କରିବ ସଫ୍ଟୱେର୍ ଚାକିରି? ତ ଏଥିଯୋଗୁଁ ମୁଁ ରିଟର୍ନ କରିଦେଲି ଗାଁକୁ, ମୋର କାହିଁକିନା ମୁଁ ଜାତି ଓଡ଼ିଆ, ମୋ ବାଳ ଓଡ଼ିଆ, ମୋର ସବୁ ଓଡ଼ିଆ, ଆପଣ ଦେଖିବେ ତୁମେ ଘଣ୍ଟା ଓଡ଼ିଆ। ହଁ, ଶୁଣନ୍ତୁ ଶୁଣନ୍ତୁ କ୍ରିଷ୍ଣା ବାବୁ, ବାରମ୍ବାର ଏଇ କଥାଟା ଆପଣ ଜନସାଧାରଣଙ୍କୁ କହୁଛନ୍ତି ଯେ ମୋର ସବୁ ଓଡ଼ିଆ, ଆମେ ତ ଗୋଟେ ଥର ଦର୍ଶକମାନଙ୍କୁ ଆପଣଙ୍କୁ କହିଲେ ଯେ ସବୁ ତମର ସବୁ ଓଡ଼ିଆ, ସମସ୍ତେ ଜାଣିଛନ୍ତି ତମର କ'ଣ କ'ଣ ଓଡ଼ିଆ, ତମ ମଧ୍ୟ ଓଡ଼ିଆ, ତମ ଭାଷା ଓଡ଼ିଆ, ସବୁ ଓଡ଼ିଆ, ତ ଆଗକୁ ଜାରି ରଖ। ଆପଣ ଗୋଟେ କଥା ଦେଖିଛନ୍ତି, ଦେଖନ୍ତୁ ଆମ କଟିଙ୍ଗଞ୍ଜ ହେଲେ ଓଡ଼ିଆ ଦେଖିପାରୁଛନ୍ତି ଦେଖିପାରୁଛନ୍ତି ମାନଚିତ୍ର ବି ଏଠି ଅଛି ମୋ ଗଞ୍ଜି ଆଗରେ, କାହିଁକିନା ମୁଁ ଗୋଟେ ଓଡ଼ିଆ, ବୁଝିପାରିଥିବେ ଆପଣ ବି ଓଡ଼ିଆ, ତା ନହେଲେ ତମେ ମ୍ୟାଚିଂ କରିକି ଟ୍ରି ସାର୍ଟ ପିନ୍ଧି ଆସ। ତ ଯେହେତୁ ଆପଣ କହିଲେ ଆପଣଙ୍କର ସବୁ ଓଡ଼ିଆ, ଗଞ୍ଜି ଓଡ଼ିଆ, ସବୁ ଓଡ଼ିଆ, ତ ଆଗକୁ ଆପଣ ଆପଣ ମୋ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। କ'ଣ କ'ଣ ମୁଁ ଆପଣଙ୍କୁ ଯାହା ପଚାରିଲି, ଇଲେକ୍ସନ କ'ଣ ପ୍ରଶ୍ନଟା କ'ଣ ଥିଲା ଆଜ୍ଞା କହିଲୁ? ନିଶ୍ଚୟ ମୁଁ କହିପାରିବି, ଆପଣ ଓଡ଼ିଆ, ମୋର କୌଣସି ପ୍ରଶ୍ନ ନାହିଁ ଯେ ଆପଣ ଓଡ଼ିଆ ନୁହନ୍ତି। ତ ଆମେ ଯେଉଁଥିପାଇଁ ଆପଣଙ୍କୁ ଡକେଇଛୁ ଷ୍ଟୁଡ଼ିଓକୁ, ସେଇ ବିଷୟରେ କୁହନ୍ତୁ, ଇଲେକ୍ସନ ବିଷୟରେ ଆମେ ପଚାରିବା ପାଇଁ ଚାହିଁଛୁ, ସେଇ ବିଷୟରେ ଆମକୁ କୁହନ୍ତୁ। ବାରମ୍ବାର କହୁଛନ୍ତି ମୋର ସାର୍ଟ ଓଡ଼ିଆ, ମୋର ପ୍ୟାଣ୍ଟ ଓଡ଼ିଆ, ମୋର ଏଇଟା ଓଡ଼ିଆ, ମୋର ସେଇଟା ଓଡ଼ିଆ, ଆମେ ତ ଜାଣିଛୁ ଆପଣଙ୍କର ସବୁ ଓଡ଼ିଆ, କାହିଁକିନା ମୁଁ ଓଡ଼ିଆ, ଆପଣ ଦେଖିପାରୁଥିବେ ମୁଁ ଓଡ଼ିଆ, ଦେଖିପାରୁଥିବେ ଓଡ଼ିଆ, ମୁଁ କହିବା କଥା। ମୁଁ କେଉଁଠି ଥିଲି? ସବୁ ଓଡ଼ିଆ, ସବୁ ଓଡ଼ିଆ, ନାଇଁ
ତ ଆଜି ଡାଇରେକ୍ଟ ଆମେ ପଏଣ୍ଟକି ଯିବା, ଯେହେତୁ ଆମର ସମୟ ଚାଲିଯାଉଛି, ମୂଲ୍ୟବାନ ସମୟ ଆମର ଚାଲିଯାଉଛି, ଆପଣଙ୍କ ଦର୍ଶନକୁ ଆପଣଙ୍କ ଯାଇପାରୁଥାଏ, କିନ୍ତୁ ମୋର କିଛି ସେଥିରେ କିଛି ମୋର କିଛି ସମୟ ହିଁ ମୁଁ କିଛି ଜାଣିନି ଆଜି ପର୍ଯ୍ୟନ୍ତ ବି। ସେହେତୁ ତ ଆଜି ପର୍ଯ୍ୟନ୍ତ ଆପଣ ସେମିତି ହିଁ ଅଛନ୍ତି। ଶୁଣନ୍ତୁ ମୋ କଥା, ସେପଟେ ଶୁଣନ୍ତୁ, ଆମେ ଇଲେକ୍ସନ୍ କଥା କହିଲେ ମୁଁ ଆପଣଙ୍କୁ ପୁରା ଇଲେକ୍ସନ୍ କଥା ପୁରା ଡିଟେଲ୍ସରେ ବୁଝେଇକି କହିଦେବି, କିଛି ଅସୁବିଧା ନାହିଁ। ତ ଆମର ଇଲେକ୍ସନ୍ ଟାଇମ୍ରେ ଆମେ କ'ଣ କରୁଥିଲୁ, ଏବେ କ'ଣ ହେଉଛି ଇଲେକ୍ସନ୍ ଟାଇମ୍, ମୁଁ ଆପଣ ସବୁ ବୁଝେଇକି କହିଦେବି। ଦେଖନ୍ତୁ ଆମ ଇଲେକ୍ସନ୍ ଟାଇମ୍ରେ କ'ଣ, ଇଲେକ୍ସନ୍ ପାଖେଇ ଗଲା ସେତେବେଳେ ତ ଫୋନ୍ ଏତେ ସୁବିଧା ନଥାଏ, ସବୁ ଚିଠି ପଠା ପଠାଏ ଘରକୁ, ଚିଠି ପଠାଏ ବା ନହେଲେ ପୋଷ୍ଟରେ ପଇସା ଆସିବ, ଏମିତି ସବୁ ଥିଲା। ତ ସେତେବେଳେ କ'ଣ ନା, ଯଦି ଇଲେକ୍ସନ୍ ଟାଇମ୍ ପଳେଇ ଆସିଲା ତ ଆପଣ ମୋ ସାଥିରେ କଥା ହେଉନଥିବେ, ଆପଣଙ୍କର ମୋର କିଛି ଭାବ ନାହିଁ, କିଛି ବି ନଥାଏ। ଆପଣ କ'ଣ ବି କୃଷ୍ଣ ଭାଇ ଆସନ୍ତୁ ଘର ଆଡ଼େ, ଆସନ୍ତୁ ଭାତ କରିଦିନି, ଶାଗ ଭଜା ଡାଲି ଭାତ କରିଦିନି, ଆସନ୍ତୁ ଖାଇକି ଯିବ ଟିକେ, ମାନେ ତେଲ ମାରିଲା ପରି ମାନେ କେଉଁ ତେଲ ଆପଣ ଜାଣିପାରୁଥିବେ, ଏବେ ତ ଫ୍ରିଡମ୍ ବାହାରି ପଡ଼ିଲା, ଆଗେ ଫ୍ରିଡମ୍ ନଥିଲା, ଆଗେ କ'ଣ କାଚି ଘନି ସୋଇ ଥିଲା, ଡବଲ ହରିଣ ଗଲା ଆମେ ଜାଣିଥିବେ। ସେ ହରିଣ ତେଲ ଆପଣଙ୍କୁ ଗୋଟେ ଥର ମାରିଦେବେ ଯେ ଆପଣ ଏମିତି ଭୋଳ ହେଇଯିବେ, ସ୍ୱୟଂ ଭୋଳ ହେଇଯିବେ ଯେ ଭୋଳାନାଥକୁ ଭୁଲିଯିବେ, ମାନେ ଏତେ ଭୋଳ ହେଇଯିବେ, ଏତେ ଭୋଳ ହେଇଯିବେ। ସେଇ ଟାଇମ୍ର ମୁଁ ଆପଣଙ୍କୁ ଇଲେକ୍ସନ୍ କଥା କହୁଛି। କିନ୍ତୁ ଏଇ ଟାଇମ୍ରେ କ'ଣ ଇଲେକ୍ସନ୍ ହେଉଛି ଆଜ୍ଞା ଜାଣିଛ ନା, ଏମିତି ଏବେ ଲୋକମାନେ ଫୋନ୍ ବାହାରିଲା, ଡିଜିଟାଲ୍ ଦୁନିଆ ହୋଇଗଲା। ଏବେ ମୁଁ ଆପଣଙ୍କର ମୋର ପହରଦିନ କଥା ମୁଁ କହୁଛି, ବର୍ତ୍ତମାନ ତ ମୁଁ ଏବେ ଗାଁରେ ନାହିଁ, ବର ଅନ୍ୟ ଷ୍ଟେଟ୍ରେ ଅଛି, କେରଲାରେ ମୁଁ ଅଛି, ଏଇଠି ମୁଁ ଆସିଛି। ଏବେ ଆମର ଗୋଟେ ଇଲେକ୍ସନ୍ ହେଲା, ମୁଁ ଏଥିରେ ଥିଲି, କିଛି ଇନଭଲ୍ଭ ଥିଲି, କିନ୍ତୁ ସେମିତି କିଛି ନାହିଁ। ତ ମୋତେ ମୋର ଏବେ ବର୍ତ୍ତମାନ ଭୋଟିଂ କାର୍ଡ଼ ଆସିଲା, 56 ବର୍ଷରେ ମୋତେ ଭୋଟିଂ କାର୍ଡ଼ ଆସିଲା, 56 ବର୍ଷରେ ମୋତେ ଭୋଟିଂ କାର୍ଡ଼ 56 ବର୍ଷରେ ମୋତେ ଭୋଟିଂ କାର୍ଡ଼ ଆସିଲା, 56 ବର୍ଷରେ ମୋତେ ଭୋଟିଂ କାର୍ଡ଼ ଆସିଲା। ଆପଣ କେତେ ବର୍ଷ ହେଲା କି ଆଧାର କାର୍ଡ଼ଟା ଦେଖିପାରିବି କି? ନାଇଁ ଆପଣ ଆଧାର କାର୍ଡ଼ ନେଇକି ଆସିଛନ୍ତି, ଆପଣଙ୍କର ମାନେ ବୟସ, ଆପଣଙ୍କୁ ବୟସ ମାନେ ନାହିଁ, ବୟସ ତ ଅନୁମାନରେ ମୁଁ ଆପଣଙ୍କୁ କହିପାରି 59 ଭିତରେ ହେବ, 1956 ଭିତରେ ହେଇପାରିବ, 1956 ଭିତରେ ଭିତରେ। ତ ମୋତେ ତ ସେଇଭଳି ଲାଗୁନି ଆପଣଙ୍କୁ ଦେଖି। ନାଇଁ ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କି, ମୁଁ ଥରେ ମୁମ୍ବାଇ ଯାଇଥାଏ, ଆପଣ କହିଲେ ନା ମୁମ୍ବାଇ ଥରେ ଯାଇଥାଏ, ସେଇଠି କ'ଣ ନା ବିୟୁଟିର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ସେଇଠି ମୁଁ ବି ଗୋଟେ ଥର ବି ମୋତେ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା। ମାନେ ପଦ୍ମଶ୍ରୀ ଆୱାର୍ଡ଼ଟା ଯେଉଁ ମିଳିଥିଲା କେଉଁଥିପାଇଁ? ଏଇ ବିୟୁଟି ପାଇଁ ମୋତେ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା, ଆପଣଙ୍କର ସୌନ୍ଦର୍ଯ୍ୟ ପାଇଁ, ସୌନ୍ଦର୍ଯ୍ୟ ବି ଆପଣଙ୍କର ହ୍ୟାଣ୍ଡସମ୍ ଚେହେରା ପାଇଁ। ହଁ ହଁ, ଆପଣ ଦେଖିପାରୁଥିବେ ମୁଁ କେମିତି ହ୍ୟାଣ୍ଡସମ୍ ବର୍ତ୍ତମାନ, ଏବେ ମଧ୍ୟ ବି। ତ ଯେହେତୁ ଆପଣଙ୍କ ଏତେ ସୁନ୍ଦର ଚେହେରା, ତ ଆପଣ ଟ୍ରାଏ କାହିଁ କଲେନି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ? ଆପଣ ତ ଏବେ ତ ଇଲେକ୍ସନ୍ ଭିତରେ ଆପଣ ଜାଣିପାରିଥିବେ, ଏବେ ଇଲେକ୍ସନ୍କୁ କେହି ବି ମାନେ ଯିବାକୁ ଚେଷ୍ଟା କରୁନାହାନ୍ତି, କିନ୍ତୁ କାହିଁ, କିନ୍ତୁ ଅଧିକ ଲୋକ ଯିବାକୁ ଚେଷ୍ଟା କରୁଛନ୍ତି, ଅଧିକ ଲୋକ ଯିବାକୁ ଚେଷ୍ଟା କରୁନାହାନ୍ତି। ଆଗେ କ'ଣ ଇଲେକ୍ସନ୍ ହେବ ବୋଲି ଗୋଟେ ଗାଁରେ, ତମେ ଜାଣିଥିବ ଗାଁରେ ଯେମିତି ଗୋଟେ ମେଲୋଡ଼ି ଅବା ଅପରା ପପରା ହେଲେ, ଯେମିତି ଗୋଟେ ଡାଇଲଗ୍ ଗୋଟେ ମଝିରେ ଗୋଟେ ଯେମିତି ଥିବ ଗୋଟେ, ତମେ ଭୁଲିଗଲ ବନ୍ୟା, ଶ୍ରାବଣ ରଙ୍ଗ ଋତୁର ରଙ୍ଗଟା କେବେ ବଦଳନା, ତମେ କେମିତି ବଦଳିଗଲ ସେ ଟାଇପ୍ରେ ଆପଣ ଦେଖିପାରୁଥିବେ। ସେ ଟାଇମ୍ରେ ହିରୋକୁ କେହି ବି ଅନଉନଥିବେ, ହିରୋଇଣୀକି ଫେମ ସେମିତି ଅନଉଥିବେ। ସେ ଟାଇମ୍ରେ ହେଲେ ଆମର ଇଲେକ୍ସନ୍ କେମିତି ଥିଲା, ଏ ହିରୋଇଣୀ ଥିଲା, 5 ଲୋକ ଯିବେ ହେଲେ ଆଉ ତା ପଛରେ ଆଉ 10 ଲୋକ ଯାଉଥିବେ, କିନ୍ତୁ ଏବେ ସମସ୍ତେ ହିରୋକୁ ଅନଉଛନ୍ତି, ଏଥିଯୋଗୁଁ କିଏ ତ ଯାଉନାହାନ୍ତି ନା, କାହିଁକି ନା ଗୋଟେ ପୁଅ ପିଲା ଇଣ୍ଟରେଷ୍ଟ ହେବନି ନା, ଏଥିଯୋଗୁଁ ଆମ ଟାଇପ୍ରେ ସେ ସବୁ ଥିଲା ବିଷୟବସ୍ତୁ କହିଲେ ତ ଆପଣ ରାତି କହିଛି, ଆପଣ କହୁଛନ୍ତି ଟାଇମ୍ ନାହିଁ ହେଲେ ଆଉ କେଉଁ ଦିନ ଆସନ୍ତୁ ସନ୍ଧ୍ୟାବେଳେ, ଯେହେତୁ ଆମ ପାଖରେ କମ୍ ଟାଇମ୍ ଥିବା ବି ତୁ ସେତିକି ଭିତରେ ଆପଣଙ୍କୁ ବୁଝେଇବା ପାଇଁ ଚାହିଁବି, ଯେହେତୁ ବହୁତ ଦର୍ଶକ ଦେଖୁଛନ୍ତି ଆମର ଏ ପ୍ରୋଗ୍ରାମ, ତ ଇଲେକ୍ସନ୍ ମ୍ୟାଟର ବିଷୟରେ କୁହନ୍ତୁ ଆପଣଙ୍କୁ। ତ ମୁଁ କୌଣସି ଅଲଗା ଜିନିଷ ପଚାରିବା ପାଇଁ ଡାକିନି ନା, ନାଇଁ ନାଇଁ ନାଇଁ, ସେଇଟା ମୁଁ କହୁଛି ଆପଣଙ୍କୁ, ସେଇ କଥାଟା ତ ଟିକେ ମୁଁ କହିଦେଉଛି, ଆପଣ ଖରାପ ଭାବିବେନି, କିଛି ଖରାପ ଭାବିବାର କିଛି କଥା ହିଁ ନାହିଁ ଆହିଁରେ। ଦେଖନ୍ତୁ ଆମେ ସବୁବେଳେ ଭାବିବା ଦରକାର ଯେ ଆମେ ଗୋଟେ ରାଜନୀତିଆ, ସମସ୍ତ ଦେହରେ ଗୋଟେ ରାଜନୀତି ଅଛି, ଆପଣଙ୍କ ଦେହରେ ବି ମଧ୍ୟ ଗୋଟେ ରାଜନୀତି ଅଛି। କାହିଁକି କଥାଟା କହୁଛି ଜାଣିଛ ନା, କାହିଁକି ଆମେ ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ଥିଲୁ ସେତେବେଳେ କ'ଣ କରି ଜାଣିଥିଲୁ ନା, ଏବେ ସିନା ସବୁ ମାନେ ଗୁଡ୍ ନାଇଟ୍ ଫାଷ୍ଟ କାର୍ଡ଼ ସବୁ ବାହାରି ପଡ଼ିଲା, ମାନେ ସେଇ ଟାଇମ୍ରେ ଏତେ ମାନେ ଇଂଲିଶ ଏତେ ସ୍କ୍ୱାଡ଼ ଫ୍ୱାଡ଼ ମାନେ ଏତେ ଆସିନଥିଲା ଆମର ଓଡ଼ିଶାକୁ, ଏତେ ମାନେ କିଛି ସିଷ୍ଟମ୍ ହିଁ ନଥିଲା, କି ଗୋଟେ ଗାଡ଼ି ଖଣ୍ଡ ବି ନଥିଲା, ସାଇକେଲ ଖଣ୍ଡ ନଥିଲା। ସେ ଟାଇମ୍ରେ ଆମେ ପ୍ରଚାର କରିବାକୁ ହେଲେ ଟଲିରେ ଏମିତି ପ୍ରଚାର କରିବାକୁ ଯିବୁ, ଗୋଟେ ଏମିତି ଗୋଟେ ରେଡ଼ିଓ ଆପଣ ଦେଖିପାରିଥିବେ ଆଗେ, ରେଡ଼ିଓ
ରେଡ଼ିଓ ରେଡ଼ିଓରେ ଆମେ କ'ଣ କରୁ ଗୋଟେ ମାନେ ଏତା କରିକିରି ସେ ରେଡ଼ିଓରେ ହିଁ ବଜାଉ, ଅବା ନହେଲେ ନାହିଁ ଆପଣ ଇଏ ଦେଖିପାରିଥିବେ ଗୋଟେ ଡିଆସିଲି ଡିଆସିଲି ଖୋକା, ଆମର ବଡ଼ ବଡ଼ ଖୋକା ଆସିଥିଲେ ଆଠଟା ପିଢ଼ିବେ, ଆଠଟା ପିଢ଼ି ସେଇ ସିଷ୍ଟମ୍ର ଆସିବ, ସେଇଟାକୁ ଆମେ କ'ଣ ଭାଙ୍ଗ କରିଦେବି, ଆମେ କହୁଛୁ ନମସ୍କାର ନମସ୍କାର ନମସ୍କାର, ଆଜିର ବିଜେତା ନମସ୍କାର, ଆଜି ଛିଡ଼ା ହେଉଛନ୍ତି ଆଜି, ଏଇଟା ଆମେ ଆଲୋଚନା କରିକି ସେମାନେ ଯେମିତି କରୁ ତ ଯାତ୍ରା ତିନି ମାସ ଆଗରୁ ଯିଏ ଯାହାକୁ ଯେମିତି ପୋଷ୍ଟ ପିଅନ ମାନେ ପୋଷ୍ଟରେ ଯେମିତି ପଠେଇ ଦିଅନ୍ତି ଏ ଆସରେ ଇଲେକ୍ସନ୍ ଟାଇମ୍ ହେଲାଣି, କିନ୍ତୁ ଏବର ଟାଇମ୍ କଥା କହୁଛି, ଆମେ ଯାହା ଆଗେ ମାନେ ବହୁତ କଷ୍ଟ କରିକି ଇଲେକ୍ସନ୍ କରୁଥିବାର ସେ ଟାଇମ୍ରେ ସେଇ ଭଲ ହେଲେ ଥିଲା ଜାଗା ବାଡ଼ି ମାନେ ଯେତିକି ଆମର ଯେତିକି ଡେଭଲପମେଣ୍ଟ ହେବା କଥା ସେତିକି ହେଇଯାଇଛି, କିନ୍ତୁ ଏବେ ସେମିତି କିଛି ଡେଭଲପମେଣ୍ଟ ନାହିଁ। ଏବେ ତୁମେ 10 ବର୍ଷ ନିର୍ବାଚନ କଥା କହୁଛି, ତ ମୁଁ ତ ଏବେ 2 ବର୍ଷ ହେଲା ମୁଁ ଛାଡ଼ିଦେଲି, ତ ମୁଁ ଆସୁନି, ସେ ଭିତରୁ ମୁଁ ଲାଇନ୍ କ୍ଲିୟର୍ ହେଇଗଲି। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଦେଖ ତ ମୋତେ ବର୍ତ୍ତମାନ ଏବେ ପହରଦିନ 27 ତାରିଖ ଦିନ ମୋର ଭୋଟିଂ କାର୍ଡ଼ଟା ଆସିଲା, କେଉଁଟା ଆସିଲା ଆମ ଗାଁ ସ୍କୁଲ୍ରୁ ଆସିଲା, ତ ଭୋଟିଂ କାର୍ଡ଼ଟା ଯିଏ ଆସିଲା ତ ଆମ ଗାଁ ସରପଞ୍ଚ ସେଠି ଥିଲେ ନାଗୁଛି ସ୍କୁଲ୍ରେ, ତ ତାଙ୍କେ ମୋ ପାଖକୁ ମୋ ନମ୍ବରଟା କେଉଁଠୁ ଆଣିଥିବେ ମୁଁ ଜାଣିନି ସେ କଥା, ମୋ ପାଖକୁ ଫୋନ୍ କଲେ, କୃଷ୍ଣ କ'ଣ କରୁଛ, ମୁଁ ଆଜ୍ଞା ଜାଣିପାରିଲିନି କିଏ ଆପଣ କିଏ କହୁଥିଲେ, ତ ତାଙ୍କେ କ'ଣ କହିଲେ କୃଷ୍ଣ କ'ଣ କରୁଛ ତୁମେ, କ'ଣ ଖାଇବା ପିଇବା କରୁଛ, କିଛି କ'ଣ କ'ଣ ଫୋନ୍ ଫାନ୍ କିଛି କ'ଣ କ'ଣ 2 ବର୍ଷ ହେଲା ଗଲଣି ଆସୁନ କ'ଣ ମାନେ କଥା କ'ଣ, ମୁଁ ଆଜ୍ଞା କିଏ ଜାଣିପାରିଲିନି ଆପଣ କହୁନାହାନ୍ତି କାହିଁ, ମାନେ ତାଙ୍କେ ଏମିତି କଥା କହୁଛନ୍ତି ଆପଣ ଯେମିତି ଯେ ଏବେ ଯେଉଁ କ'ଣ ଗୋଟେ ଅଲଗା ଗୋଟେ ଅଏଲ୍ ଗୋଟେ ବାହାରିଛି ସେଇଟା ମୁଁ ଜାଣିନି ଅଲ ଭଲ ଭାବରେ, ସେ ଅଏଲ୍ଟା ନା କ'ଣ ଗୋଟେ ବାହାରିଛି ଗୋଟେ ଅଏଲ୍ଟେ, ସେ ଅଏଲ୍ଟା ମାରିଲେ ଯେମିତି ଏବେ ସେ ଅଏଲ୍ଟାରେ ଛାଣିକିରି ଆମେ କ'ଣ ହେଲୁ ଗୋଟେ ଖାଇଲେ ଯେମିତି ଲାଗୁଛି, ସେ ଏମିତି ମୋତେ ଅଏଲ୍ ଏମିତି ମାରିଲେ, ସେ କିଛି ଫ୍ରିଡମ୍ ତେଲଟା ଏମିତି ମାରିଲେ ଯେ ପହରଦିନ ମୁଁ ତେଲ ଲଗେଇନି ମୁଣ୍ଡରେ, ତାଙ୍କେ ଏମିତି ତେଲ ମାରିଦେଇଛନ୍ତି ମୋତେ, ଆପଣ ବୁଝିପାରୁଥିବେ କଥା, ତ ମୁଁ ଡାଇରେକ୍ଟ ତ ମୁଁ ଟିକିଏ ରାଗି ମୁଡ଼୍ରେ ଥାଏ, ମୁଁ ଆଜ୍ଞା ଆପଣଙ୍କର କ'ଣ ମାନେ କ'ଣ ଅଭିଯୋଗ କ'ଣ ମାନେ ଆପଣ ଡାଇରେକ୍ଟ ପହଞ୍ଚିକି ଆସନ୍ତୁ, ଏତେ ବୁଲେଇ ପାଇଁକି କହିବାର କଥା କ'ଣ, ନା ଆଜ୍ଞା କିଛି ନାହିଁ ବୁଲେଇ ପାଇଁକି କଥା କ'ଣ ଆଜ୍ଞା, ଆଉ କୃଷ୍ଣ ତୁମେ କହୁଥିଲ ତ ଆମର ଗାଁ ପିଲା ପଞ୍ଚାୟତ ପିଲା ଗୋଟେ, ତୁମେ ଗୋଟେ କାମ କର କେବେ ଆସ ଗାଁକୁ, ତ ମୁଁ ତ ଟାଇମ୍ ହେବିନି ଯିବି ଯାଇପାରିବିନି, ଏବେ ଯିବି ପଛେ ଯିବି ପରେ ଯିବି ଏବେ ନାହିଁ, କ'ଣ ଅସୁବିଧା କ'ଣ ହେଲା କି, ତ ତାଙ୍କେ କହୁଥିଲେ କିଛି ଅସୁବିଧା ନାହିଁ ଆପଣ ଟିକେ ଆସିଥିଲେ ଭଲ ହେଇଥାନ୍ତା, ଇଲେକ୍ସନ୍ଟା ଅଛି ତ ଆଗକୁ, ଏମିତି ଏଇ ମଡ଼େଲ୍ରେ ତାଙ୍କେ କହୁଥିଲେ। ଯେହେତୁ କୃଷ୍ଣ ଆପଣଙ୍କୁ ପଚାରି ବୁଝିବି, ଆଜିର ଇଲେକ୍ସନ୍ରେ ଯେହେତୁ ଟେବୁଲ୍ ଚିହ୍ନ, ମାଛ ଚିହ୍ନ, ବହି ଚିହ୍ନ, ପେଁକାଳି ଚିହ୍ନ ଏସବୁ ରହୁଛି, ତ ଆପଣ ଯେତେବେଳେ ସଭାପତି ଥିଲେ ବା ସରପଞ୍ଚ ଥିଲେ ସେଇ ଟାଇମ୍ରେ କ'ଣ କ'ଣ ସବୁ ଚିହ୍ନ ରହୁଥିଲେ କୃଷ୍ଣ ଆଜ୍ଞା, ଆପଣ ଶୋଇନାହାନ୍ତି ବୋଧେ, ଆପଣଙ୍କର ମୁଁ କ'ଣ କହିବାକୁ ଚାହୁଁଛନ୍ତି ଆପଣ ବୁଝିପାରିଲେ, ବୁଝିପାରିଲେ ଯେତେବେଳେ ଆମ ଇଲେକ୍ସନ୍ ଯେତେବେଳେ ଏବେ ଚେଞ୍ଜ ହେଲାଣି ଯୁଗ, ତ ଆଜିର ଯୁଗରେ ବହି ଚିହ୍ନ, ଖାତା ଚିହ୍ନ, ଟେବୁଲ୍ ଚିହ୍ନ, ମାଛ ଚିହ୍ନ ଏସବୁ ରହୁଛି, ତ ଆପଣ ଯେତେବେଳେ ସରପଞ୍ଚ ଥିଲେ ସେ ଟାଇମ୍ରେ କ'ଣ ସବୁ ଚିହ୍ନ ରହିଥିଲା? ଆମର ସେ ଟାଇମ୍ରେ ତ ଏତେ ସବୁ ସିଷ୍ଟମ୍ ନଥିଲା, ଟେବୁଲ୍ ନଥିଲା, ଇଏ ମାଛ ନଥିଲା, ପଟି ନଥିଲା, ଗଣ୍ଠ ନଥିଲା, ଆମର ସେ ଟାଇମ୍ରେ ଆମେ ଉକୁଣି ଦେଉଥିବାର ଅବା ଉକୁଣି ଚିହ୍ନ ଥିଲା, ଉକୁଣି ଚିହ୍ନ ଆପଣ ବୁଝିପାରୁଥିଲେ କି, ତ ଯେତେବେଳେ ଆପଣଙ୍କର ଉକୁଣି ଚିହ୍ନ ଥିଲା ଯେତେବେଳେ ପ୍ରଚାର ଗାଡ଼ି ବୁଲୁଥିଲା ସେତେବେଳେ ମାନେ କ'ଣ ପ୍ରଚାର ବୁଲୁଥିଲା? ସେତେବେଳେ ଏଇ ପ୍ରଚାରଟା ବୁଲୁଥିଲା ଯେ ଉକୁଣି ଚିହ୍ନକୁ ଭୋଟ୍ ଦେଇ ଜୟଯୁକ୍ତ କରନ୍ତୁ, ଅବା ନହେଲେ ଆମର ଚାଉଳିକି ଜୟ ଦେଇ ଭୋଟ୍ ଜୟଯୁକ୍ତ ଦିଅନ୍ତୁ, ଅବା ନହେଲେ ଆମର ସେଇ ଆମର କଞ୍ଚା ମହୁଲି ଏଇସବୁ ଗୁଡ଼ାକ ନଥିଲେ ସବୁ ଥିଲା ଆଉ ବିଭିନ୍ନ ପ୍ରକାର ଅମକେଇ ସମୟ ଢମକେଇ ଆଉ, ତ ଏବେ ତ ସେ କହିହେବନି, ବହୁତ ବର୍ଷ କାଳର କଥା, ତ ମୋର ଏବେ ବହୁତ ମନେ ପଡ଼ୁନି, ତ କିଛି କିଛି ମନେ ପଡ଼ୁଥିଲା, ତ ମୁଁ ଏ ଡିଙ୍ଗା ଚିହ୍ନରେ ଜିତିଥିଲି ଥରେ, ଆପଣ କେଉଁଠି କହିଲେ ସରପଞ୍ଚ ସଭ୍ୟରେ ଗାଉଁଳି ଭାଷାରେ ଆପଣ କହୁଛନ୍ତି ଡିଙ୍ଗା ଚିହ୍ନ, ଯେହେତୁ ଆପଣ ଷ୍ଟୁଡ଼ିଓରେ ବହୁଛନ୍ତି ଡିଙ୍ଗା ଚିହ୍ନ ମାନେ ସାର୍ ଉକୁଣି କୁହାଯାଏ ଆପଣଙ୍କୁ, ମୁଁ 2-3 ଥର କହିଲିଣି, ଆପଣ ମଧ୍ୟ ଟିକିଏ ନିଆଁ ଟାଇପ୍ର ହେଲେଣି, ଆଉ ଥରେ ମୁଁ କହିଦେବୁ ମନ ପକାଇଦେବାକୁ ଚାହୁଁଛି ଆପଣଙ୍କୁ, ଆମେ କେଉଁଠି ଥିଲେ ମଧ୍ୟ ଆମେ ଓଡ଼ିଆ, ଆମ ପ୍ୟାଣ୍ଟ ସାର୍ଟ ଓଡ଼ିଆ, ଆମ ଘଣ୍ଟା ଓଡ଼ିଆ, ଆମ ହସ ବି ଓଡ଼ିଆ, ବୁଝିପାରିଲେ?